ମାନେ ପୁଅର ଚୁଟି କଟା ହେଉଛି ତ ଦେଖିକି କାଟୁଛନ୍ତି ଚୁପଚାପ ବସିକି। ବାପ ନଣ୍ଡାକୁ ପୁଅ ନଣ୍ଡା ନଣ୍ଡା ହେଇଗଲ। ଥାଉ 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 ଥାଉ। ହଁ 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 ତମେ ନବ ନବ ହେଇଯାଉ ହେଇଯାଉ ହେଇଗଲା। ହଉ ଦେଖ ମୁଣ୍ଡ ଦେଖ। ଦେଖ ନଙ୍ଗୁ ତ ପୁଅର ଚୁଟି କାଟିବା କ'ଣ ପାଇଁ ହେଉଛି ସିନା ବଡ଼ ବଡ଼ ଚୁଟି ହେଲା ଏମିତି କାଟିବା ପାଇଁ ଦେଖୁନି ପୁରା ପୁରା ମୂଳଠୁ ନଣ୍ଡା କରିଦିଆ ହେଉଛି। ଏଠି ତ ବସିଛି ଚୁପଚାପ ଏତେ ବଡ଼ ବଡ଼ ହେଇଯାଉଛି ନଟା ହେଇଯାଉଛି ଆଉ କୁଣ୍ଡେଲା ବେଳକୁ ପାନି ଆଣିକୁ ନଟା ହେଇଯାଉଛି ସେଥିପାଇଁ ପୁରା ନଣ୍ଡା କରିଦେଉଛନ୍ତି ସରିଲା। ଗରମ ବି ପଡ଼ୁଛି ବହୁତ ଜୋରେ ନଣ୍ଡା କରିଦେବା ହିଁ ଭଲ। ତାକଲୁ ଜାମ୍ ହେଇଯାଉଛି କି ଛଇଲା ଏবার ଛରିଗଲା ନିଜେ ନିଜେ ହବ। ଚାକିରି ବାପା କରିସାରିଲା ପରେ ନା ମୁଁ ନିଜେ ହେମି ମତେ ଦେ ପୁଣି ଖାଲିଟାରେ ଦେଲି ହେଲି ନା ଚଲେଇକି ଦେ ଦେଖିଲୁ ବନ୍ଦ କରିଦିଅ ବନ୍ଦ କରିଦିଅ ହଉନି ଓ ହଉନି ପୁଣି ହଉ ଚଲା। ବାପ ପୁଅ ଦି ଜଣ ସମାନ ହେଇଯାଇଛନ୍ତି ଆଜି। ମୋବାଇଲ ଦେଇଦିଅ ସେ ତାର ନଣ୍ଡା ହବାରେ ବ୍ୟସ୍ତ ତମେ ତାର ଛଡେଇ। ଆଗରୁ କ'ଣ ଦେଖାଉଥିଲା ନଣ୍ଡା ହେଇଗଲା ପୁରା ଆହୁରି କ୍ୟୁଟ୍ ଦେଖାଯାଉଛି। ଛୋଟ ଦେଖାଉଛି ନଣ୍ଡା ଭାବରେ ବାପ ପୁଅ କୋଉ ଦେଖାଉଛି। ମୋ ମୁଣ୍ଡକୁ କାଲି ମାରୁଥିଲୁ ନା ମାରିବି ନା ମୋ ମୁଣ୍ଡକୁ ନଣ୍ଡା ହେଇକି ଗାଧେଇ ପାଧେଇ ରେଡି ହେଇଗଲା ମାନେ ବାପା ଗାଲକୁ ଟିକେ କିଛି କରିଦେଲୁ ବାପା ଗାଲକୁ ଗାଲ ଦେଖ ବାପା ଗାଲକୁ ଟିକେ କିଛି କରିଦେଲୁ କିଛି କରିଦେ କିଛି କରିଦେ ଗାଲକୁ କିଛି ଛାଡ ଗାଲ କିଛି କରିଦେ ଗାଲ କିଛି କର